ଆଠଗଡ଼ ମହୋତ୍ସବ ସରିଯାଇଛି ଆଉ ମହୋତ୍ସବ ସରିଯିବା ପରେ ଏବେ ମହୋତ୍ସବ ପଡ଼ିଆ ପଡ଼ି ରହିଛି ଅଳିଆ ଆବର୍ଜନାକୁ ନେଇ। ଏ ଅଳିଆ ଆବର୍ଜନା ଏବେ ପ୍ରଶ୍ନ ଉଠୁଛି, ୟାକୁ କିଏ ଉଠେଇବ? ତେଣୁ ସାମ୍ନାରେ ରହୁଛି ମହୋତ୍ସବ ପଡ଼ିଆ, ସାମ୍ନାରେ ରହୁଛି ଆଠଗଡ଼ ଏନ୍ଏସି, ଆଉ ଆଠଗଡ଼ ଏନ୍ଏସିର ସାମ୍ନାରେ ରହୁଛି ମହୋତ୍ସବ ପଡ଼ିଆ। ଆଉ ମହୋତ୍ସବ ପଡ଼ିଆରେ 5 ଦିନ ମହୋତ୍ସବ ଚାଲିବା ପରେ ବର୍ତ୍ତମାନ ସବୁ ଷ୍ଟଲ୍ ଗୁଡ଼ିକ ସେମିତି ପଡ଼ି ରହିଛି। ଷ୍ଟଲ୍ରୁ ଚାଲିଗଲେଣି ଲୋକମାନେ, କିନ୍ତୁ ବାଉଁଶ ବନ୍ଧା ରହିଛି। ଆଉ ମହୋତ୍ସବ ପଡ଼ିଆର ଚାରିପଟ ଯାକ କୁଢ଼ କୁଢ଼ ଅଳିଆ ବର୍ତ୍ତମାନ ଗଦା ହେଇ ରହିଛି। ପାଖରେ ଟ୍ରେଜେରୀ ଅଫିସର, ଆଉ ତା ସାମ୍ନାରେ ଆଠଗଡ଼ ବ୍ଲକ କାର୍ଯ୍ୟାଳୟ, କଡ଼କୁ ଲାଗିଛି ଆଠଗଡ଼ ଡିଏଫ୍ଓଙ୍କ କାର୍ଯ୍ୟାଳୟ, ଆଉ ପାଖରେ ରହିଛି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆଉ ଆଠଗଡ଼ ଉପଜିଲ୍ଲାପାଳ ହେଉଛନ୍ତି ଆଠଗଡ଼ ମହୋତ୍ସବ କମିଟିର ଆବାହକ, ଆଉ ମହୋତ୍ସବ କମିଟିର ସମ୍ପାଦକ ହେଉଛନ୍ତି ଆଠଗଡ଼ ଏନ୍ଏସିର ଚେୟାରମ୍ୟାନ୍। ତେଣୁ ଏଠି ଆମେ କହିବା କାହାକୁ, ଦୋଷ ଦେବା କାହାକୁ, ଆଉ ଅଳିଆ ଆବର୍ଜନା କିଏ ଉଠେଇବ ଏବଂ କେବେ ଉଠିବ? ବର୍ତ୍ତମାନ 12 ଦିନ ଧରି ମହୋତ୍ସବର ସରିଗଲାଣି, କିନ୍ତୁ ୟା ଭିତରେ ମହୋତ୍ସବ ପଡ଼ିଆରୁ କୁଢ଼ କୁଢ଼ ଅଳିଆ ଉଠାଯାଇ ପାରିଲା ନାହିଁ। ସାଧାରଣ ଜନତା ଏଇପଟେ ଯାଉଛନ୍ତି, ପ୍ରତ୍ୟେକ ଦିନ ଅଫିସ କାର୍ଯ୍ୟ କରୁଛନ୍ତି, ସରକାରୀ କର୍ମଚାରୀ ଯାଉଛନ୍ତି, ନାକେରେ ହାତ ଦେଇକି ଯାଉଛନ୍ତି, କିନ୍ତୁ ଅଳିଆ ଆବର୍ଜନା ମହୋତ୍ସବ ପଡ଼ିଆରୁ ଉଠାଯାଇ ପାରିଲା ନାହିଁ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଲା। ଯେଉଁମାନେ ମହୋତ୍ସବ କଲେ, ସେ ପ୍ରଶାସନିକ ସ୍ତରରେ ହେଉ କିମ୍ବା ଘରୋଇ ସ୍ତରରେ ହେଉ, ତେଣୁ ୟାକୁ ଉଠାଇବା ଦାୟିତ୍ୱ କାହାର? ଏ ଆଜି ଉତ୍ତର ମାଗୁଛି ଆଠଗଡ଼ବାସୀ। Bureau news, Uday Labanya.